subscribe our channel BTV Odia and don't forget to press bell icon. Odisha Sarkar ei batya pore pore lokonkor dukho ebong durdosha ta nijara chobi kipori bhabare banchaibe ebong nijara agimotu kipori bhabare banchaibe sethi pai adhika dhanyabad ebong lokonku sei jo sthitire loko achanti semanku sei sthitire tatha sthitire chhad diya jae जीरो पजुआटर ना कहार जे बारंबार ओडिशा बात्या बन्या को नियंत्रण करिवारे सबुठ प्रमुख स्थान आमे ओडिशा सरकार को कहवाक चाहूँ जे 1999 महावात्या परे उपकूलवर्ती अंचल रे ये अंचल रो लोक ये अंचल रो जनसाधारण जो हजार हजार शब देखी से दुख आज से मन को जाए ना से आखिर लुह आज पर्यंत से आखिर सुखी ना एवं साइंस एंड टेक्नोलॉजी एत आडवांस है जे प्रत्येक गाँव में स्मार्टफोन अच्छी समस्त व्यवहार करके जापार केत बना हम केत बात्या हम विशेषकर केत बात्या हम एवं कि प्रकार बात्या हम के घंटे पवन बहब के क्षय क्षति कर लैंडफल कर लोकों पाखे समस्त प्रकार तथ्य अच्छे कौन सी मनीष के चाहब ना जे निज जीवन को न बचे आठ दिन पूर्व पाखापाख आठ दिन पूर्व पाणीपाग विभाग एवं टेक्नोलोजी कहीदे जे बात्यार प्रखरता के लोके जीवन विकल जीवन बचापी स्थानांतरित हो सरकार कहे दस लक्ष लोक आम स्थानातर कलु समस्त जीवन को आम बचेल ये हास्यस्पद कथा लोके स्वतप्रभुत भाव निज जीवन बचापी आश्रयस्थल खोजी एवं निज जीवन को बचाईक ओडिशा सरकार यहाँ बेस बाहा नहीं कि बनिया और बात्या फर जो क्षय क्षति को अणदेखा कले चलना बनिया बात्या बना आसला सरकार आपण मानते कही रखा चाहूँ ये सरकार 200 ग्राम चूड़ा 5 के जी चाउल गुड़ एवं पलिथिन भितर सीमित लिप्टा चल आठ दिन पूर्व बत्या बात्या आसे जना पड़ना कि रिलीफ बंटन आरंभ कर 29 तारीख दिन अर्थात 26 तारीख छाड़ दिखु 27 और 28 दुई दिन काल लोक मैंने बाध्य भोग उपास कर बाध्य कौन सी प्रशासनिक अधिकारी कौन सी जगह पहुंची ना चैलेंज कर संगे संगे सरकार जो चाहिए था जेहेतु आठ दिन पूर्व बात आसे जना पड़ना खाद्य सामग्री महजूद रखा जाता कि रखाला ना 19 तारीख दीटा बेल रिलीफ कार्य आरंभ कर सरकार कौन सी साधन ना सरकार कहते पखापाखि 125 टी गाँ संपूर्ण रूपए जलमग्न हो जाए सरकार पाखे कौन सी साधन ना से रिलीफ सामग्री को किपर भाव में जो जल घेरी भितर जो गाँव गुड़ाक अच्छी से पहुंचा जाए लोके निज गाँव जो काठ डा अति सरु थोड़ा काठ डा अति पतला काठ बहुत विपद संकुल अवस्था से गाँव रू धरिक आसिकी चूड़ा चाउल गुड़ नहीं पहुंचती कि सरकार पाखे कौन सी प्रकार साधन एवं सरकार या कि बाहा लुटार व्यस्त अच्छा सबुठ बड़ कथा जे माननीय मुख्यमंत्री घोषणा कले सात दिन काल आम रंधा खाद्य देव रंधन खाद्य सात दिन काल बंटा जाए 25 तारीख रु रंधन खाद्य व्यवस्था करा जाए 26 तारीख में प्राय का दि जाए कारण से बात्या आसला बना आसला शुकला खाद्य किसी परिमाण दि जाए जो एस एच सी मान जो संगठन मान को दि जाएगा से टाटे आडभांस पैसा दि जाए एस एच सी माँ मैंने भौणी मैंने जो बेसरकारी संगठन मैंने निज पकेट को से रंधन खाद्यर व्यवस्था कर सुखा खाद्यर व्यवस्था करहसिलदार सरकार टाटे मैं दि जाए 31 तारीख दिन रंधा खाद्य बंद कर दि जाए आम सरकार सीधा सब प्रश्न है
ଯେ ସରକାର କହୁଛନ୍ତି 125 ଗାଁ 128 ଗାଁ ବର୍ତ୍ତମାନ ମଧ୍ୟ ପାଣି ଘେରରେ ଅଛି। ମତ ସେ ଗାଁକୁ ନା ଯାଇ ହେବ ନା ଆସିହେବ। ଯଦି 128 ଗାଁ ପାଣି ଘେରରେ ଅଛି, 10,000 ଉର୍ଦ୍ଧ୍ୱ ଘର ଭାଙ୍ଗି ଯାଇଛି, କଚା ଘର ଭାଙ୍ଗି ଯାଇଛି, ସେ ଲୋକମାନଙ୍କ ପାଇଁ ଯଦି ରନ୍ଧନ ଖାଦ୍ୟ ଦିଆନଯିବ ସେମାନେ କେଉଁଠି ପାଇବେ? ପାଣି ଘେର ଭିତରେ ସେମାନେ କିପରି ଭାବେ ଖାଦ୍ୟ ରୋଷେଇ କରିବେ ଏବଂ ସେମାନେ ଖାଇବେ? ଏଣୁକରି ସରକାରଙ୍କୁ ଆମେ ଦାବି ଜଣାଉଛୁ ଏବଂ ଅନୁରୋଧ କରୁଛୁ ଯେ ଦୟାକରି ଯେଉଁ ଉପକୂଳବର୍ତ୍ତୀର ଲୋକମାନେ ବର୍ତ୍ତମାନ ମଧ୍ୟ 3,551 ଗାଁ ଯେଉଁ କ୍ଷତିଗ୍ରସ୍ତ ହୋଇଛି ଏବଂ 125 ଗାଁର ଲୋକ ଯେଉଁ ପାଣି ଘେରରେ ଅଛନ୍ତି, 128 ଗାଁର ଲୋକ ଯେଉଁ ପାଣି ଘେରରେ ଅଛନ୍ତି, ସେମାନଙ୍କ ପାଇଁ ଆହୁରି 15 ଦିନର ରନ୍ଧନ ଖାଦ୍ୟ ବ୍ୟବସ୍ଥା କରାଯାଉ, ନଚେତ ସେମାନେ ବାଧ୍ୟ ହୋଇକି ଭୋଗ ଉପାସ ସହିବା ପାଇଁ ସେମାନେ ବାଧ୍ୟ ଅଛନ୍ତି। ଏବଂ ସରକାର ଆମେ ଜଣାଇ ଦେବାକୁ ଚାହୁଁ, ମୁଁ ଧନ୍ୟବାଦ ଦେବି କଟକ, ଭୁବନେଶ୍ୱର, ଚୌଦ୍ୱାର ଏ ଅଞ୍ଚଳର ସ୍ୱେଚ୍ଛାସେବୀ ସଂଗଠନ, NGO ମାନଙ୍କୁ ଏବଂ ଏ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ଏବଂ କ୍ଲବ୍ମାନଙ୍କୁ, ଯେଉଁମାନେ କି ସ୍ୱତଃପ୍ରବୃତ୍ତ ଭାବରେ ଆମେ ନିଜ ଆଖିରେ ଦେଖିକି ଆସିଥିଲୁ। ସରକାର ନିଜ ରିଲିଫ୍ ଖାଦ୍ୟ ସାମଗ୍ରୀ ଲୋକମାନଙ୍କ ନିକଟରେ ପହଞ୍ଚାଇବା ପୂର୍ବରୁ ଏ ଅଞ୍ଚଳର ଯୁବକ ଯୁବତୀମାନେ ନିଜର ପ୍ରାଣକୁ ବାଜି ଲଗାଇକି ପାଣି ଭିତରେ ସେମାନେ ଯାଇକି ପ୍ରତ୍ୟେକ ଗାଁରେ ଯାଇକି ଖାଦ୍ୟ ସାମଗ୍ରୀ ବଣ୍ଟନ କରୁଥିଲେ, କିନ୍ତୁ ସରକାର ଚୁପ୍ ରହିକି ସେକ୍ରେଟେରିଏଟ୍ ଏବଂ କଲେକ୍ଟରେଟ୍ରେ ଭାଷଣ ବାଜି କରୁଥିଲେ। ଆଜି ସବୁଠାରୁ ଯେଉଁ ବିପଦ ପଡ଼ିଛି ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ଚାଷୀମାନଙ୍କର ସର୍ବସ୍ୱ ଉଗିଡ଼ି ଯାଇଛି। ଓଡ଼ିଶା ସରକାର ଖାଲି ଭାରତ ବର୍ଷରେ ନୁହଁ, ସାରା ପୃଥିବୀରେ ବାହାବା ରଖୁଛନ୍ତି ଚିଙ୍ଗୁଡ଼ି ଚାଷ ପାଇଁ। ସରକାରଙ୍କର ଏଠି କୌଣସି ଅବଦାନ ନାହିଁ, ଅନୁଦାନ ନାହିଁ, କିଛି ପ୍ରାଇଭେଟ୍ କମ୍ପାନୀମାନଙ୍କ ଦ୍ୱାରା ଆମେ ଯାହା ଦେଖିଛୁ ଯେ ଏଠି ଚିଙ୍ଗୁଡ଼ି ଚାଷ ଆଜି ସାରା ପୃଥିବୀରେ ରପ୍ତାନୀ କରାଯାଉଛି। ବାତ୍ୟା ପରବର୍ତ୍ତୀ ବନ୍ୟା ଫଳରେ ଯାହା ପ୍ରାଥମିକ ଆକଳନ କହୁଛୁ, 500-700 କୋଟି ଟଙ୍କାର ଚିଙ୍ଗୁଡ଼ି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି। ସମୁଦ୍ର ପାଣି ମାଡ଼ିଯିବା ଫଳରେ ଯେଉଁ 5-6 ଫୁଟ, 4-5 ଫୁଟ ଯେଉଁ ଜୁଆର ଉଠିଲା, ସମୁଦ୍ର ପାଣି ମାଡ଼ିଯିବା ଫଳରେ ସମସ୍ତ ପ୍ରକାର ଚିଙ୍ଗୁଡ଼ି ଚାଷ, ମାଛ ଚାଷ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ପାଇଯାଇଛି। 10% ପନିପରିବା ଚାଷ ଧ୍ୱଂସ ପାଇଯାଇଛି। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ 26 ତାରିଖରୁ ଆଜି 1 ତାରିଖ ହେଲା, ଚାଷୀ ଭାଇମାନଙ୍କ ପାଇଁ ଗୋଟିଏ ପଦବୀ କଥା କହିଲା। ପ୍ରଧାନମନ୍ତ୍ରୀ ଏଠାରେ ଗସ୍ତ କଲେ, ପ୍ରଧାନମନ୍ତ୍ରୀ ଆକାଶମାର୍ଗରୁ ନିରୀକ୍ଷଣ କଲେ, ଯେ ପ୍ରଧାନମନ୍ତ୍ରୀ ମଧ୍ୟ କେନ୍ଦ୍ର ସରକାର ମଧ୍ୟ କୌଣସି ପଦକ୍ଷେପ କଥା କହିନାହାନ୍ତି ଯେ ଚାଷୀ ଭାଇମାନଙ୍କର ଭବିଷ୍ୟତ କ'ଣ ହେବ। 1,000-1,000 ସଂଖ୍ୟାରେ ଚାଷୀ ଭାଇମାନେ ଆଜି ମୁଣ୍ଡରେ ହାତ ଦେଇକି ବସିଛନ୍ତି, କିନ୍ତୁ ସରକାର ସମ୍ପୂର୍ଣ୍ଣ ଭାବେ ନିରବ। ବନ୍ଧୁଗଣ, ଆମେ ସରକାରଙ୍କ ନିକଟରେ ଦାବି କରୁଛୁ ଯେ ଯେଉଁ ଚାଷୀ ଭାଇମାନଙ୍କର କ୍ଷତି ହୋଇଛି ତା ପାଇଁ ସ୍ୱତନ୍ତ୍ର ଭାବରେ କିଛି ପ୍ୟାକେଜ୍ ଘୋଷଣା କରାଯାଉ। ଚିଙ୍ଗୁଡ଼ି ଚାଷୀ, ମାଛ ଚାଷୀ ଏବଂ ପନିପରିବା ଚାଷୀ ଭାଇମାନଙ୍କୁ ତତ୍ ସଙ୍ଗେ ସଙ୍ଗେ ପାନ ବରଜ, ଯେଉଁ ପାନ କି ଏ ଅଞ୍ଚଳରେ ଉତ୍ପାଦନ ହୋଇକି ସାରା ଭାରତ ବର୍ଷରେ ଏବଂ ପୃଥିବୀର ବିଭିନ୍ନ ସ୍ଥାନକୁ ପାନ ଯାଉଛି, ପାନ ବରଜ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଉଛି। ସେ ଅଞ୍ଚଳର ଲୋକ ବାରମ୍ବାର ଦାବି କରିକି ଆସୁଛନ୍ତି, ଏହାକୁ ହର୍ଟିକଲଚର ନ କୁହାଯାଇକି ଏଗ୍ରିକଲଚର କରାଯାଉ, ଯେଉଁଦ୍ୱାରା କି ସମସ୍ତ ପ୍ରକାର ସୁବିଧା ଏବଂ ସୁଯୋଗ ପାନ ବରଜର ଭାଇମାନେ ପାଇପାରିବେ। ଇଏ ଗୋଟେ ଟେଷ୍ଟର, ଯଦି ଏଗ୍ରିକଲଚରର ମାନ୍ୟତା ଦିଆଯିବ ତାହେଲେ ସମସ୍ତ ପ୍ରକାର ସୁବିଧା ସେମାନେ ପାଇପାରିବେ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଶୁଣିନାହାନ୍ତି।